ଦେଖନ୍ତୁ, ଯୋଉଟା ଆପଣ କହୁଥିଲେ କି ରାଜ୍ୟ ସରକାର ଯୋଉ ନିୟମ ପ୍ରଣୟନ କରୁଛନ୍ତି ସେଇଟା ଗୋଟେ ବାଟରେ ଏବଂ ପ୍ରକୃତ ରିଏଲିଟି ଆଉ ଗୋଟେ ବାଟରେ, କାରଣ ମେଡିକାଲ ଡିପାର୍ଟମେଣ୍ଟ ଯୋଉଭଳି ଭାବରେ କହୁଛି କି ଆମେ ସତର୍କ ଅଛୁ ଏବଂ କରୋନା ମୁକାବିଲା କରିବା ପାଇଁ ଯେତେ ମାତ୍ରାରେ ବ୍ୟଗ୍ର ଅଛୁ, କିନ୍ତୁ ପ୍ରକୃତରେ ଏକ୍ଜାକ୍ଟଲି ସେୟା ନାହିଁ। କାରଣ ବିଭିନ୍ନ ସମୟରେ ଯେତେବେଳେ ଦେଖୁଛୁ କୋଭିଡ ପଜିଟିଭ ବାହାରୁଛି ଏବଂ ତାପରେ ଯୋଉ ଗୋଟେ ରୋଗୀ ଚିହ୍ନଟ ହେଲା ପରେ ତାକୁ ଯେଉଁଭଳି ଭାବରେ ଟ୍ରିଟ୍ କରିବା କଥା, ଔଷଧ ଦେବା କଥା ବା ତାକୁ ଜଜ୍ କରିବା କଥା, ସେଇଭଳି ହଉନାହିଁ। ଏବଂ ଗୋଟେ ସଦ୍ୟ ଉଦାହରଣ ଆପଣ ଦେଖିଲେ କି ସତ୍ୟବାନ ଯୋଉ ସ୍ଥାନୀୟ ବଣିକ ଥିଲେ, ସେ ହସ୍ପିଟାଲ ଆଡମିଟ୍ ହେଲେ ଏବଂ ତାଙ୍କୁ ଦୀର୍ଘ ଗୋଟେ ଘଣ୍ଟା ଧରିକି ତାଙ୍କୁ ଟ୍ରିଟ୍ ନ କରିବା, ଆଡମିସନ୍ ନ କରିବା, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ବିଫଳ ମାନେ ତାଙ୍କର ବ୍ୟବସ୍ଥାର ଗୋଟେ ନମୁନା ନିଶ୍ଚିତ ଭାବରେ।